ପିଅ ପିଅ ଆମ ନାରଳ ଲସି। ବଢ଼ିଆ ହେଇଛି। ପୁରୀର ସବୁ ବଢିଆ, ତମେ ସିନା କଣାସରୁ ଆସିଛ। ବଢ଼ିଆ ଟେଷ୍ଟ ହେଇଛି ଆଜ୍ଞା। ଏକାଥରକେ ପୁରା ଭିତରୁ ପଳେଇଗଲା। ଏରା ପୋଲିସ ବାଲା ନା, ସବୁ ନବା ତାଙ୍କ ଅଭ୍ୟାସ। ଦେଖିକି ଯେ ଭାଙ୍ଗ ଟିକେ ମିଶିଥିଲା ଯେ। ଆଗରୁ କହିଲେନି, ମୁଁ ଘରକୁ ଯାଇପାରିବି ତ? ନାଇଁ ମ ମଜା କରୁଥିଲି। କଣ ଜରୁରୀ କାମ ଥିଲା କି? କଥା କଣ କି, ନୂଆ ଏସ୍ପି ଆସିଛନ୍ତି, ଏସ୍ପି ସାଲୁଙ୍କେ। ଓ ଏସ୍ପି ସାଲୁଙ୍କେ। ରଥଯାତ୍ରା ଟାଇମ୍ ତ। ମଲା, ଏରା ଏ ପୁରୀକି ଯିଏ ନୂଆ ହେଇକି ଆସିବେ, ଆମ ସାରଙ୍କୁ ଜାଣିବା ପାଇଁ କେତେ ସମୟ ଲାଗିବ କି? ରଥଯାତ୍ରା ଟାଇମ୍ ତ, ଆମ ନନାମାନଙ୍କୁ ଟିକେ ଜଗିବାକୁ ରହିବାକୁ ପଡ଼ିବ। ନୂଆକରି ଆସିଛନ୍ତି, କାଳେ ଏନକାଉଣ୍ଟର ଆଡ଼କୁ